କକ୍ରୋଚ ଜନତା ପାର୍ଟି। ଭାଇ, ଆମେ ତ ଡାଉଟରେ ଅଛୁ, ପ୍ରକୃତରେ ତମେ ଜେନଜିଙ୍କ ପାଇଁ ଲଢିବାକୁ ଚାହୁଁଛ ନା ଟ୍ରମ୍ପ ପାଇଁ ଗେମ୍ ଖେଳୁଛ? କାରଣ ଇଣ୍ଡିଆରେ କ'ଣ ଜେନଜି କିଏ ନଥିଲେ, ୟୁଥ୍ କିଏ ନଥିଲେ ନା ଲିଡର କିଏ ନଥିଲେ କି ଜଣେ ଇଣ୍ଡିଆନ ଯାଇ ୟୁଏସ୍ରେ ବସିଛି, ସେ ଗୋଟେ ଆଇଡି ଖୋଲିଦେବ ଆଉ କକ୍ରୋଚ ଜନତା ପାର୍ଟି ବନେଇଦେବ, ଆମେ ତାକୁ ବିଲିଭ୍ କରିବୁ କେମିତି? ହଁ, କିଛି ଲୋକ ବିଲିଭ୍ କରି 20 ମିଲିୟନ ପ୍ଲସ୍ ଫଲୋଅର୍ସ ହେଇଗଲାଣି। ଗୋଟେ ଛୋଟ ନମ୍ବର ନୁହଁ, ବହୁତ ବଡ଼ ନମ୍ବର। ଭାଇଙ୍କର ପର୍ସନାଲ ଗ୍ରୋଥ୍ ହେଉଛି ଆଉ ଗ୍ରୋଥ୍ ହେଇ ଚାଲିବ। କିନ୍ତୁ ଭାଇ, ଏଠି ଆଉ କିଛି ଚେଞ୍ଜ ହେଇପାରିବନି, କାରଣ ଇଣ୍ଡିଆରେ ରାଜନୀତି କରିବା ଏତେ ସହଜ କଥା ନୁହେଁ। ଯେତେ ସହଜ ହେଇଥାନ୍ତା, ରାହୁଲ ଗାନ୍ଧୀଙ୍କ ଚପଲ ଘୋରିଗଲାଣି, ଆଜି ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ହେଇପାରିଲାଣି। ଆଉ କାଲି ସକାଳେ ପାର୍ଟି ତିଆରି ହେଇଥିବା ଗୋଟେ ଅନଲାଇନ୍ ଡିଜିଟାଲ ପାର୍ଟି, ସେ କ'ଣ ଇଣ୍ଡିଆରେ ରାଜନୀତି କରିପାରିବ? ହଁ, ଆପଣଙ୍କ ହକ୍ ଠିକ୍ ଅଛି, ଆପଣ ଯାହା ଡିମାଣ୍ଡ ରଖିଛନ୍ତି ସବୁ ଠିକ୍ ଅଛି, ସବୁ ପଏଣ୍ଟ କରେକ୍ଟ। ଆପଣଙ୍କୁ କକ୍ରୋଚ କହିବାଟା ବହୁତ ବଡ଼ ଭୁଲ। କିନ୍ତୁ ଆମେ ବିଲିଭ୍ ସେତେବେଳେ କରିବୁ, ତମକୁ ସପୋର୍ଟ ସେତେବେଳେ କରିବୁ, ଯେତେବେଳେ ତମେ ମାନେ ଆସିକି ଇଣ୍ଡିଆରେ ରହିବ ଆଉ ଇଣ୍ଡିଆରେ ରହିକି କଥା କହିବ। ତମେ ବାହାର ଦେଶରେ ବସି ସେଠି ଭାଷଣ ମାରିବ, ଗୋଟି ଚାଳନା କରିବ, ଇଣ୍ଡିଆନ ମାନେ କ'ଣ ବୋକା ଭାବିଛ?